ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଇନଭେଷ୍ଟମେଣ୍ଟ କେମିତି ରହିବ, ଇନଭେଷ୍ଟମେଣ୍ଟ ଯାହା ବି କରୁଛନ୍ତି ଆପଣ, ଆପଣଙ୍କୁ କେତେ ରିଟର୍ଣ୍ଣ ମିଳିପାରିବ ଏବଂ କେଉଁ ଦିଗରେ ବିଶେଷ କରି ଇନଭେଷ୍ଟମେଣ୍ଟ ଆପଣ କରିବେ, ସେଥିପାଇଁ ଦେଖନ୍ତୁ ଆପଣଙ୍କର ଲଗ୍ନ ଯଦି ରହୁଛି ବୃଷ ଲଗ୍ନ ଏବଂ ରାଶି ରହୁଛି ଆପଣଙ୍କର ବୃଷ ରାଶି, ଲଗ୍ନାଧିପତି ରାଶ୍ୟାଧିପତି ଶୁକ୍ର, ସମ୍ପତ୍ତିର ଗ୍ରହ ଶୁକ୍ର, ଭୋଗ ବିଳାସର ଗ୍ରହ ଶୁକ୍ର, ଯଦି ଆପଣଙ୍କ ଜାତକରେ ବହୁତ ଭଲ ଅଛି ତାହେଲେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ବିଶେଷ କରି ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ ଆପଣ ଯଦି କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଉତ୍ତମ ରହିବ ଏବଂ ଆପଣ ବିଜନେସ୍ରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ, କାହିଁକିନା ଆପଣଙ୍କର ଦ୍ୱିତୀୟାଧିପତି ବୁଧ ରହିବ ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ। ବିଶେଷ କରି ଦେଖାଯାଏ ଦ୍ୱିତୀୟ ସ୍ଥାନକୁ ଆପଣଙ୍କର ସେଭିଂସର ହାଉସ୍ର ଲର୍ଡ଼ ଆପଣଙ୍କର ବୁଧ ଯଦି ଷ୍ଟ୍ରଙ୍ଗ ଅଛି, କମର୍ସର ଗ୍ରହ ବୁଧ ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ଲଗ୍ନାଧିପତି ଶୁକ୍ର ଷ୍ଟ୍ରଙ୍ଗ ଅଛି, ପ୍ରପର୍ଟିରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ବିଶେଷ କରି କମ୍ପେୟାର କରନ୍ତୁ ଆପଣଙ୍କର ବୁଧ ଷ୍ଟ୍ରଙ୍ଗ ଅଛି କି ଶୁକ୍ର ଷ୍ଟ୍ରଙ୍ଗ ଅଛି, ଯଦି ଶୁକ୍ର ଅଧିକା ଷ୍ଟ୍ରଙ୍ଗ ରହୁଛି ତାହେଲେ ପ୍ରପର୍ଟିରେ ଅଧିକା ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ଫ୍ୟୁଚର୍ରେ ବହୁତ ଭଲ ରିଟର୍ଣ୍ଣ ହୋଇପାରିବ। ଯଦି ସେକେଣ୍ଡ ହାଉସ୍ରେ ବୁଧର ପୋଜିସନ୍ ରହୁଛି ତାହେଲେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ବିଜନେସ୍ରେ, ବିଜନେସ୍ରେ ଯଦି ହ୍ୟୁଜ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିପାରିବ। କାହିଁକିନା ଲଗ୍ନ ଯଦି ବୃଷ ଲଗ୍ନ ରହୁଛି, ରାଶି ରହୁଛି ବୃଷ ରାଶି, ଚନ୍ଦ୍ର ଆପଣଙ୍କର ଲଗ୍ନରେ ଉଚ୍ଚ ରହିବ, ବହୁତ ଭଲ ମାନସିକ ସ୍ଥିତି ଆପଣ ରଖିବେ, ବହୁତ ଭଲ ସେନ୍ସ ଅଫ୍ ହ୍ୟୁମର୍ ଆପଣଙ୍କ ଭିତରେ ରହିବ, ବହୁତ ଭଲ ଆପଣ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବାର ଆପଣଙ୍କ ଭିତରେ କେପାବିଲିଟି ରହିବ। ସେଥିପାଇଁ ଦେଖନ୍ତୁ ଆପଣଙ୍କର ଲଗ୍ନ ଏବଂ ରାଶି ଯଦି ରହୁଛି ବୃଷ ଲଗ୍ନ ବୃଷ ରାଶି, ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ପଞ୍ଚମ ସ୍ଥାନ ଲର୍ଡ଼ ମଧ୍ୟ ବୁଧ ରହିବ ଆପଣଙ୍କର। ଯଦି ବୁଧ ଆପଣଙ୍କର ଦ୍ୱିତୀୟାଧିପତି, ପଞ୍ଚମ ଆଧିପତି ରହୁଛି, ବୁଧ ଷ୍ଟ୍ରଙ୍ଗ ଅଛି, ବିଜନେସ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଶୁକ୍ର ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣ ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଶୁକ୍ର ଅସ୍ତ ଅଛି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ବିଶେଷ କରି ପ୍ରପର୍ଟିରେ ଆପଣଙ୍କୁ କିଛି ଲସ୍ ହୋଇଯିବ। ଆପଣ ସେ ପରିସ୍ଥିତିରେ କମ୍ପେୟାର କରନ୍ତୁ, ଲଗ୍ନ ଷ୍ଟ୍ରଙ୍ଗ ଅଛି, ରାଶି ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ପ୍ରପର୍ଟିରେ କଲେ ଉତ୍ତମ ରହିବ ଏବଂ ଆପଣଙ୍କର ଦ୍ୱିତୀୟାଧିପତି ଯଦି ଷ୍ଟ୍ରଙ୍ଗ ଅଛି, ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ। ଭାଗ୍ୟାଧିପତିକୁ ଦେଖନ୍ତୁ, କାହିଁକିନା ଭାଗ୍ୟ ସ୍ଥାନ ଆପଣଙ୍କର, ଯେହେତୁ ଆପଣଙ୍କର ବୃଷ ଲଗ୍ନ ରହୁଛି, ଆପଣଙ୍କର ଭାଗ୍ୟ ସ୍ଥାନର ଲର୍ଡ଼ ଆପଣଙ୍କର ରହିବ ଶନି। ଯଦି ଶନି ଆପଣଙ୍କର ଷ୍ଟ୍ରଙ୍ଗ ଅଛି ତାହେଲେ ବିଶେଷ କରି କିଛି ସମ୍ପତ୍ତିରେ ଆପଣ ଯଦି କରୁଛନ୍ତି ଇନଭେଷ୍ଟମେଣ୍ଟ, କିଛି ପ୍ଲଟ୍ରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ତାହେଲେ ବହୁତ ଭଲ ରିଟର୍ଣ୍ଣ ଆପଣଙ୍କୁ ମିଳିପାରିବ। ଯଦି କିଛି ଆପଣଙ୍କୁ ଷ୍ଟ୍ରଗଲ୍ ହେଉଛି ଇନଭେଷ୍ଟମେଣ୍ଟରେ ଆପଣଙ୍କୁ, ଆପଣଙ୍କର ଲଗ୍ନ ବୃଷ ଲଗ୍ନ ରହୁଛି, ରାଶି ରହୁଛି ବୃଷ ରାଶି, ସେଥିପାଇଁ ବିଶେଷ କରି ଲଗ୍ନାଧିପତି ରାଶିଆଧିପତି ପାଇଁ ଆପଣ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଶିବଲିଙ୍ଗରେ ଦହି ସମର୍ପଣ କରନ୍ତୁ ଏବଂ ଓଂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଯଦି ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କୁ କିଛି ଷ୍ଟ୍ରଗଲ୍ ହେଉଛି, ଆପଣଙ୍କର ବୃଷ ଲଗ୍ନ ରହୁଛି ବୃଷ ରାଶି ରହୁଛି ଏବଂ ଆପଣଙ୍କର ବୃଷ ଲଗ୍ନ ବୃଷ ରାଶି ରହୁଛି, ଆପଣଙ୍କର ବିଜନେସ୍ ପାଇଁ ଇନଭେଷ୍ଟମେଣ୍ଟ କରିବାର ଅଛି, ଆପଣଙ୍କର ବୁଧ କିଛି ନେଗେଟିଭ୍ ରହୁଛି ଆପଣଙ୍କ ଜାତକରେ, ତାହେଲେ ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଆପଣ ଯଦି ପାନ୍ନା ପିନ୍ଧୁଛନ୍ତି ତାହେଲେ ବିଜନେସ୍ରେ ଆପଣ ଉନ୍ନତି କରିପାରିବେ, ବହୁତ ଭଲ ସଫଳତା ଆପଣଙ୍କୁ ମିଳିପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।